ନମସ୍କାର, ମୋ ଚ୍ୟାନେଲ୍ ସାଇ କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଏକ ରେସିପି ନେଇ ମୁଁ ପୁଣି ଆପଣମାନଙ୍କ ସାମ୍ନାକୁ ଆସିଛି। ଆଜି ଆମେ ବନେଇବା ଦେଶୀ ଷ୍ଟାଇଲରେ ବିଦେଶୀ ଚିକେନ୍ ରୋଷେଇ। ଦେଶୀ ଷ୍ଟାଇଲରେ ରାନ୍ଧିବି କିନ୍ତୁ ବ୍ରଏଲର୍। ଦେଖନ୍ତୁ, ମୁଁ ପ୍ରଥମେ 1 କେଜି ଚିକେନ୍କୁ ଭଲ ଭାବେ ଧୋଇ ତାକୁ ମ୍ୟାରିନେସନ୍ କରି ରଖିଦେଇଛି। ଏଥିରେ ମୁଁ କେବଳ ଲୁଣ, ହଳଦୀ, କଟା ପିଆଜ, ସୋରିଷ ତେଲ ଦେଇ ଏହାକୁ ମ୍ୟାରିନେସନ୍ କରି ଅଧଘଣ୍ଟେ ପର୍ଯ୍ୟନ୍ତ ଏଇଭଳି ଭାବେ ଛାଡ଼ିଦେବି। ମୋ ଚିକେନ୍ଟି ବହୁତ ଭଲ ଭାବେ ମ୍ୟାରିନେସନ୍ ହେଇଯାଇଛି। ଏବେ ଆମେ କ'ଣ କରିବା? କଢ଼େଇରେ ତେଲ ପକାଇ ଦେଇ ମୁଁ ଗୋଟା ଗରମ ମସଲା, ଗୁଜୁରାତି, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଟା ଜିରା ପକାଇ ଦେଇଛି। ଏବେ ଆମେ ସେଥିରେ ଦୁଇଟି କାଟି ରଖିଥିବା ବଡ଼ ସାଇଜ୍ର ପିଆଜକୁ, ପିଆଜଟି ବର୍ତ୍ତମାନ ଆମର ହେଇଯାଇଛି। ଏଥିରେ ଆମେ କ'ଣ କରିବା? ପୂର୍ବରୁ ବାଟି ରଖିଥିବା ଅଦା ରସୁଣର ପେଷ୍ଟ ବଡ଼ ଚାମଚରେ 2 ଟେବୁଲ ସ୍ପୁନ୍ ପକାଇବା। ଦେଖନ୍ତୁ, ଦେଖନ୍ତୁ, ଆମେ ଏହାକୁ ଏବେ ବର୍ତ୍ତମାନ ଭଲ ଭାବେ ଭାଜି ନେବା, ଯେପରିକି ମସଲାର ବାସ୍ନା ରହିବ ନାହିଁ। ମସଲାଟି ଆମର ହେଇ ଆସିଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ମସଲାଟା। କ'ଣ କରିବା? ଏଥିରେ କାଟି ରଖିଥିବା ଟମାଟୋକୁ, ଦୁଇଟି ଛୋଟ ସାଇଜ୍ର ଟମାଟୋକୁ କାଟି ରଖିଥିଲି, ତାହାକୁ ଏବେ ପକେଇବା। ଟମାଟୋ ପକେଇଲା ପରେ ଏଥିରେ ଆମେ ଲୁଣ ଦେବା। ଲୁଣ ଆପଣଙ୍କର ଯେତିକି ଆବଶ୍ୟକ, ଆବଶ୍ୟକ ଅନୁଯାୟୀ ଲୁଣ ଦେବେ। ଟମାଟୋ ପରେ ଲୁଣ ଦେଲେ ଟମାଟୋଟି ବହୁତ ଜଲ୍ଦି ମସଲା ସାଙ୍ଗେ ମିଶିଯିବ। ଦେଖନ୍ତୁ, ଟମାଟୋଟି ଧୀରେ ଧୀରେ ମେଲ୍ଟ ହେଲାଣି। ଏବେ ଆମେ ଏଥିରେ କ'ଣ କରିବା? ଅଳ୍ପ ଟିକେ ପାଣି ଆଡ଼୍ କରିବା। ଏବେ ଆମେ କ'ଣ କରିବା? ଅଳ୍ପ ଟିକେ ପାଣି ଆଡ଼୍ କରିବା ଏଥିରେ। ଦେଖନ୍ତୁ, ଏବେ ଆମର ମସଲା ବହୁତ ଭଲ ଭାବରେ ହୋଇଯାଇଛି। ଏବେ ଆମେ ଏଥିରେ 1 ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ଦେବା, କାହିଁକିନା ଆମେ ଚିକେନ୍ ମ୍ୟାରିନେସନ୍ କରିଥିଲେ, ସେଥିରେ ହଳଦୀ ଗୁଣ୍ଡ ଦେଇଥିଲେ। 1 ସ୍ପୁନ୍ ହଳଦୀ ଗୁଣ୍ଡ ଦେବା। କାଶ୍ମୀରୀ red chilli powder half table spoon. Kashmiri red chilli powder ଦେବା ଦ୍ୱାରା ଏଥିରେ ରାଗ ନଥାଏ, କିନ୍ତୁ ତରକାରୀର କଲର୍ ବହୁତ ସୁନ୍ଦର ଆସିଥାଏ। ଏବେ ଆମେ ଏହାକୁ ବହୁତ ଭଲ ଭାବେ ଭାଜି ନେବା। ଦେଖନ୍ତୁ, 1 ଟେବୁଲ ସ୍ପୁନ୍ ଧନିଆ ପାଉଡ଼ର ପକାଉଛେ। ଗୋଟା ଜିରା ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି, ସେଥିପାଇଁ ମୁଁ ଗୋଟା ଜିରା ଗୁଣ୍ଡ ପକାଉନାହିଁ। ଶୁଶୁଣି ଚଲେଇବା ଦେଖି ଜାଣିପାରୁଥିବେ ଆଜି କିଏ ରୋଷେଇ କରୁଛନ୍ତି। ଆଜି ହଜବେଣ୍ଡଙ୍କ ହାତର ଚିକେନ ରନ୍ଧା ଖାଇବା। ଦେଖନ୍ତୁ, ଏବେ ଏଥିରେ ଆମେ କ'ଣ କରିବା? ଚିକେନ ମସଲା ଗୁଣ୍ଡ 1 ଟେବୁଲ ସ୍ପୁନ୍ ପକାଇବା। ଏହାକୁ ପୁଣି ଭଲ ଭାବେ ଭାଜି ନେବା। ଏହା ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବେ ଭାଜି ନେବା। ମସଲାଟି ଆମର ବହୁତ ଭଲ ଭାବେ ହେଇଗଲାଣି। ମସଲାରୁ ମଧ୍ୟ ଦେଖନ୍ତୁ ତେଲ ଛାଡ଼ିଲାଣି। ଏବେ ଆମେ କ'ଣ କରିବା? ଏଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଢାଳିଦେବା। ଦେଖନ୍ତୁ, ଢାଳି ଏହାକୁ ଭଲ ଭାବେ ମସଲା ସହିତ ଗୋଳେଇ ନେବା। ଦେଖନ୍ତୁ, ଏଇଭଳି ଭାବେ ମସଲା ସହିତ ଗୋଳେଇ ନେବେ ଚିକେନକୁ। ଆଜି ଚିକେନଟି ବହୁତ ଟେଷ୍ଟି ହେବ, ହଜବେଣ୍ଡଙ୍କ ହାତ ରନ୍ଧା ଚିକେନ। ଦେଖନ୍ତୁ, ଏହାକୁ ଭଲ ଭାବେ ମସଲା ସହିତ ଗୋଳେଇ ସାରିଲା ପରେ ଦେଖନ୍ତୁ, ଚିକେନଟି ଆମର ବହୁତ ସୁନ୍ଦର ଦେଖାଯାଉଛି। ଏବେ ଏହାକୁ ଆମେ 10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଚିକେନରୁ କେତେ ପାଣି ବାହାରିଲାଣି ଆମର। ଏହି ପାଣିଟି ଭଲ ଭାବେ ଶୁଖିଲା ପରେ ଆମେ ଏଥିରେ ଏକ୍ସଟ୍ରା ପାଣି ଆଡ଼୍ କରିବା। ଦେଖନ୍ତୁ ଚିକେନର ଲୁକ୍। ଦେଖନ୍ତୁ, ଏଥିରେ ପାଣି ପୁରା ବହୁତ ଭଲ ଭାବେ ଶୁଖିଯାଇଛି। ଏବେ ଆମେ କ'ଣ କରିବା? ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ଦେଖନ୍ତୁ, ଚିକେନଟି ପୁରା ୟମି ଦେଖାଯାଉଛି। ଅଳ୍ପ ଟିକେ ପାଣି ଆଡ଼୍ କରିବା ଆମେ। ଏବେ ଆମେ ଏହାକୁ ଖୋଲା 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଘୋଡ଼େଇବା ନାହିଁ। ଦେଖନ୍ତୁ, ଏଥିରେ ପାଣି ପୁରା ବହୁତ ଭଲ ଭାବେ ଶୁଖିଯାଇଛି। ଏବେ ଆମେ କ'ଣ କରିବା? ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ଦେଖନ୍ତୁ, ଚିକେନଟି ପୁରା ୟମି ଦେଖାଯାଉଛି। ଅଳ୍ପ ଟିକେ ପାଣି ଆଡ଼୍ କରିବା ଆମେ। ଏବେ ଆମେ ଏହାକୁ ଖୋଲା 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଘୋଡ଼େଇବା ନାହିଁ। ଚିକେନଟି ବର୍ତ୍ତମାନ ଆମର ହେଇଗଲାଣି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆପଣମାନଙ୍କୁ ଯଦି ଆଉ ଟିକେ ଗ୍ରେଭି ଦରକାର, ଏଥିରେ ଆଉ ଟିକେ ପାଣି ଆଡ଼୍ କରିକି ଫୁଟେଇ ଦେବେ। ଆମର ଏଇଭଳି ଦରକାର, ତ ଆମେ ଏଥିରେ ଆଉ ପାଣି ଆଡ଼୍ କରିବୁ ନାହିଁ। ଦେଖନ୍ତୁ, ପୁରା ୟମି ଚିକେନ୍। ଦେଖନ୍ତୁ, ଆମର ଏବେ ଦେଶୀ ଷ୍ଟାଇଲରେ ବିଦେଶୀ ଚିକେନ୍ ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି। ଏହାର ଲୁକ୍ ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏହାର ଟେଷ୍ଟ ମଧ୍ୟ ବହୁତ ହି ଭଲ ଅଛି। ଆପଣମାନେ ନିହାତି ଥରେ ଘରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରି କହିବେ ଆପଣମାନଙ୍କୁ ମଧ୍ୟ କେମିତି ଲାଗୁଛି। ଆଉ ହଁ, ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଥରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଲ୍ ଭିଡ଼ିଓ ନୋଟିଫିକେସନ୍କୁ କ୍ଲିକ୍ କରିବେ ଏବଂ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ରହିଲି, ନମସ୍କାର।